ଭୂତପ୍ରେତ କିମ୍ବା ଆତ୍ମାର ଅସ୍ତିତ୍ୱ ପ୍ରକୃତରେ ରହିଛି କି ନାହିଁ ତାହା ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଦୁନିଆରେ ଏପରି କେତେକ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି ଯାହା ମଣିଷର ଚିନ୍ତା ଶକ୍ତି ବାହାରେ ରହିଛି। ଆମେ ଆପଣଙ୍କୁ ଏପରି ଏକ ସତ୍ୟ ଘଟଣା ବିଷୟରେ ଜଣାଇବୁ ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚିତ। ଜର୍ମାନୀରେ ଏପରି ଏକ ଘଟଣା ଲୋକଙ୍କୁ ଭୟଭୀତ କରିଦେଇଥିଲା। ସେଠିକାର ଏକ ଶୁନଶାନ ଅଞ୍ଚଳରେ ଏକ ଘର ରହିଥିଲା ଯେଉଁଠିକୁ କିଛି ଦିନ ତଳେ ଜଣେ ମହିଳା ତାଙ୍କର 3 ଶିଶୁ ସନ୍ତାନ ସହିତ ରହିବାକୁ ଯାଇଥିଲେ। ପ୍ରଥମରୁ ସବୁକିଛି ଠିକ୍ ରହିଥିଲା, ହେଲେ ସମୟ ଅତିକ୍ରାନ୍ତ ହେବା ସହ ସେଠାରେ ଅଦ୍ଭୁତ ଘଟଣାମାନ ଦେଖିବାକୁ ମିଳିଥିଲା। ମହିଳା ଜଣକ ସେଠାରେ କିଛି ଏଭଳି ଘଟଣା ସବୁ ଘଟୁଥିବା ବିଷୟରେ ଜାଣିଥିଲେ, କିନ୍ତୁ ତାଙ୍କ ପାଖରେ ରହିବା ପାଇଁ ଅନ୍ୟ କିଛି ଉପାୟ ନଥିବାରୁ ସେ ବାଧ୍ୟ ହୋଇ ସେହି ଘରେ ରହିବାକୁ ଯାଇଥିଲେ। ପ୍ରଥମେ ମହିଳା ଜଣକ ସେହି ଘରେ ଘଟୁଥିବା କିଛି ଭୌତିକ ଘଟଣାକୁ ଅଣଦେଖା କରିଦେଇଥିଲେ, କିନ୍ତୁ ପରେ ଯାହା ଘଟିଥିଲା ଆଉ ତାକୁ ସହ୍ୟ କରିପାରିନଥିଲେ। ପ୍ରତ୍ୟେକ ଦିନ ସେହି ଘରେ ଅଦ୍ଭୁତ ଶବ୍ଦ ସବୁ ଶୁଣିବାକୁ ମିଳୁଥିଲା, ସତରେ ଯେପରି ସେ ଘରେ ଆଉ କେହି ଲୋକ ଚାଲିବା, ଫିସ୍ ଫିସ୍ ହୋଇ କଥାବାର୍ତ୍ତା ହେବା ଭଳି ଶବ୍ଦ ସବୁ ଶୁଣିବାକୁ ମିଳିଲା। କେବଳ ଏତିକି ନୁହେଁ, ଥରେ ମହିଳାଙ୍କ ଉପରେ ବହୁତ ମାତ୍ରାରେ ମହୁମାଛି ଏକାସାଙ୍ଗେ ଆକ୍ରମଣ କରିଥିଲେ। ଏହାକୁ ନେଇ ମହିଳା ଜଣକ ଅତ୍ୟନ୍ତ ଭୟଭୀତ ହୋଇପଡ଼ିଥିଲେ। ଏହାପରେ ସେହି ମହିଳା ଜଣେ ପାଦ୍ରୀଙ୍କ ନିକଟକୁ ଏହି ଘଟଣା ବିଷୟରେ ଜଣାଇବାକୁ ଯାଇଥିଲେ, କିନ୍ତୁ ପାଦ୍ରୀ ଜଣକ ମହିଳାଙ୍କ ସମ୍ପୂର୍ଣ୍ଣ କଥା ଶୁଣିବା ପୂର୍ବରୁ ସେ ଘରେ କ'ଣ ହେଉଛି ତାହା ଜାଣିବାକୁ ପାଇଥିଲେ। ପାଦ୍ରୀ କହିଥିଲେ ସେହି ଘରେ ଗୋଟିଏ କିମ୍ବା 2 ନୁହେଁ, ବରଂ 200 ଅଧିକ ଆତ୍ମା ରହୁଛନ୍ତି। ପାଦ୍ରୀଙ୍କର ଏହି କଥା ମହିଳା ଜଣକ ଶୁଣିସାରିବା ପରେ ବେହୋସ ହୋଇପଡ଼ିଥିଲେ। ତାପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା ଏବଂ ସେ ଏବେ ଅନ୍ୟ ଏକ ଘରେ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, DTV ଓଡ଼ିଆ।